ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣମାନଙ୍କର ପ୍ରିୟ ସତ୍ୟ ସାର୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗଣିତର ଅନୁପାତ ଓ ସମାନୁପାତ ସମ୍ପର୍କିତ ଏକ ଭିଡ଼ିଓ। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଏବଂ ବହୁତ କିଛି ଜାଣିବା। ଗାଣିତିକ ବ୍ଲୁ ପ୍ରିଣ୍ଟ ପ୍ରଥମେ ଦିଆଯାଇଛି, ଅଧ୍ୟାୟର ରୂପରେଖ କରାଯାଇଛି। ଆମର ଏଠି ଚାରୋଟି ପିଲର ଅଛି, ଚାରୋଟି ସ୍ତମ୍ଭ। ପ୍ରଥମ ସ୍ତମ୍ଭ ରହିଛି ମୌଳିକ ଅନୁପାତ, ଏକାଧିକ ଅନୁପାତର ସଂଯୋଜକ ସୂତ୍ର, ସମାନୁପାତର ନିୟମ ରହିଛି, ତାତ୍ତ୍ୱିକ ସତ୍ୟାସତ୍ୟର ବିଶ୍ଳେଷଣ, ଅଜ୍ଞାତ ରାଶି ନିର୍ଣ୍ଣୟ କେମିତି କରିବା ନା ତିନି ଓ ଚାରିର୍ଥ ଏବଂ ମଧ୍ୟ ସମାନୁପାତୀ ସୂତ୍ର ଏଠି ପ୍ରୟୋଗ ହେବ, ଏବଂ ବୀଜଗାଣିତିକ ପ୍ରୟୋଗ, ଜଟିଳ ପ୍ରମାଣ ଏବଂ ସମାଧାନ, ଯେଉଁଟାକି ଆମର ଏ ବାଇ ବି ସମାନ ସି ବାଇ ଡି। ତାପରେ ଯିବା ସ୍ତମ୍ଭ 1ର ଅନୁପାତର ସଂଯୋଜକ ପ୍ରକ୍ରିୟା, ଯେଉଁଟାକି ଆମର ଏ ଇସ୍ ଟୁ ବି, ଏ ଚକ୍ର ଭିତରେ ଦେଖିଥିବେ, A is to B, B is to C, C is to D। ଏହାର ଗୋଟେ ଫର୍ମୁଲା ପୁଟ୍ ହେଇଛି, ଦେଖନ୍ତୁ, A by B into B by C into C by D। ଏବଂ ଏଠି ଦେଖନ୍ତୁ, ଯେଉଁଗୁଡ଼ା ସମାନ ରହିଛି ତାକୁ କାଟି ଦିଆହେଇଛି ଏବଂ ଶେଷରେ ରହିଛି ଏ ବାଇ ଡି। ଏଠି ଉଦାହରଣ ମାଧ୍ୟମରେ ଦର୍ଶାଯାଇଛି ଯେ ଏ ଇସ୍ ଟୁ ବି ଯଦି 3:4 ହୁଏ, B is to C equal to 5:6 ହୁଏ ଏବଂ ସି ଇସ୍ ଟୁ ଡି ହେବ 11:9, ତେବେ 3 by 4 into 5 by 6 into 11 by 9, A is to D ସମାନ କେତେ ହେଉଛି? 55:72। ଆକୁ ଆପଣ ଏଇ ଫର୍ମୁଲା ଅନୁସାରେ କରିକି ଦେଖିପାରିବେ। ଏବେ ଯିବା ସ୍ତମ୍ଭ 2, ସମାନୁପାତର ତାତ୍ତ୍ୱିକ ସତ୍ୟାସତ୍ୟ, ଗାଣିତିକ ଉକ୍ତି, ଅବସ୍ଥା, ବାସ୍ତବିକତା। ଗାଣିତିକ ଉକ୍ତି କ'ଣ ନା ଆମର ଏ ବି ସି ଡି ଯଦି ସମାନୁପାତୀ ହେଉଛି, ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ଏଇଟା କ'ଣ ହେଉଛି ନା ଅବସ୍ଥାଟା ଭୁଲ ହେଉଛି। ବାସ୍ତବିକତାଟା କ'ଣ ନା କେବଳ ଅନୁପାତର ଦୁଇଟି ରାଶି ସମଜାତୀୟ ହେବା ଆବଶ୍ୟକ। ଏପଟେ ଦେଖନ୍ତୁ, କ୍ରମିକ ସମାନୁପାତରେ ସମସ୍ତ ରାଶି ଏକ ଜାତୀୟ ହେବେ, ଏଇଟା ଠିକ୍ ଅଛି, କାରଣ ପ୍ରତ୍ୟେକ ରାଶି ପରସ୍ପର ସହ ସିଧାସଳଖ ଜଡ଼ିତ, ଯେମିତିକି A by B equal to B by C। ତାପରେ ଦେଖିବା, ଏ ବି ସି ଯଦି କ୍ରମିକ ସମାନୁପାତୀ ହେଲେ A plus two, B plus two, C plus two ମଧ୍ୟ ସେହିପରି ହେବେ, ଏହା ଭୁଲ ଅଛି। ଏହାର ବାସ୍ତବିକତା ଅଟେ ଯୋଗଫଳ କ୍ରମିକ ସମାନୁପାତୀ ହେବାର କୌଣସି ଗାଣିତିକ ପ୍ରମାଣ। ତାପରେ ଯିବା କ୍ରମିକ ସମାନୁପାତର କେମିତି ଗଠନ। ଯେତେବେଳେ ତିନୋଟି ରାଶି ସମାନ ହାରରେ ବୃଦ୍ଧି ଘଟନ୍ତି ବା ହ୍ରାସ ଘଟନ୍ତି, ସେହି କ୍ଷେତ୍ରରେ ଏ ଇସ୍ ଟୁ ବି ସମାନୁପାତ ବି ଇସ୍ ଟୁ ସି ହେବ। ଯେମିତିକି ଆମର ମୂଳ ସୂତ୍ର ରହୁଛି ଏ ବାଇ ବି ସମାନ B by C equal to equation that B square ସମାନ ଏ ସି। ସେମାନଙ୍କର ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତୀ ହେବେ, ଯେମିତିକି ୱାନ୍ ବାଇ ଏ ହେଇପାରିବ, ୱାନ୍ ବାଇ ବି ହେଇପାରିବ, ୱାନ୍ ବାଇ ସି ହେଇପାରିବ। ଏବେ ଦେଖିବା ତୃତୀୟ ସ୍ତମ୍ଭ, ସମାନୁପାତୀ ନିର୍ଣ୍ଣୟର ସୂତ୍ର। ଚତୁର୍ଥ ସମାନୁପାତୀ, ତାର ଫର୍ମାଟ୍ ରହୁଛି ଏ ବି ସି ଏକ୍ସ। ଏ ଅନୁପାତ ବି ସମାନ ସି ଅନୁପାତ ଏକ୍ସ, ଇକ୍ୱେସନ୍ that X ସମାନ ବି ସି ବାଇ ଏ। ଏହି ଫର୍ମାଟ୍ରେ ଆମର ସମାଧାନ ହେବ। ତୃତୀୟ ସମାନୁପାତୀ କେମିତି ହେଉଛି, ତାର ଫର୍ମୁଲା ଦେଖିବା। ଏ ଅନୁପାତ ବି ସମାନ ବି ଅନୁପାତ ଏକ୍ସ ଯଦି ହୁଏ, ତାହେଲେ X equal to B square by A ହେବ। ମଧ୍ୟ ସମାନୁପାତିକି ଦେଖିବା। ଏ ଇଣ୍ଟୁ ବି ଯଦି ହେଉଛି ଏ ଇସ୍ ଟୁ ଏକ୍ସ ସମାନ X is to B, equation that X equal to root over A B। Okay, ସୂତ୍ରର ପ୍ରାୟୋଗିକ ବ୍ୟବହାର। ତୃତୀୟ ସମାନୁପାତିର ଉଦାହରଣ ଦିଆଯାଇଛି, ଦେଖନ୍ତୁ, X square minus Y square comma X plus Y। ଏହାର ସମାଧାନ କେମିତି ହେଉଛି ନା X square minus Y square ବିଭକ୍ତକ X plus Y, ପୂର୍ବରୁ ସୂତ୍ର ଅନୁସାରେ ପକାଇଲେ ହେବ, ସମାନ କ'ଣ ହେଉଛି ନା ଏକ୍ସ ପ୍ଲସ୍ ୱାଇ ବିଭକ୍ତକ ଜେଡ଼୍। ଉତ୍ତର ହେଉଛି ଜେଡ଼୍ ସମାନ ଏକ୍ସ ପ୍ଲସ୍ ୱାଇର whole square by X square minus Y square। ଏଇଠି ଜାଣିପାରୁଥିବ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କାହିଁକି ହେଲା ନା ଦେଖନ୍ତୁ, ଉପରେ ଆମର ଏଠି ରହିଛି ଏକ୍ସ ପ୍ଲସ୍ ୱାଇ, ଏପଟେ ବି ରହିଛି ଆଉ ଗୋଟେ ଏକ୍ସ ପ୍ଲସ୍ ୱାଇ, ତେଣୁ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ନିଆଗଲା। ତାହେଲେ ସମାନ ଦିଆ ହେଇ କ'ଣ ହେଲା ନା X plus Y, X minus Y। ମଧ୍ୟ ସମାନୁପାତିର ଉଦାହରଣ ଯଦି ଦେଖିବା, ପ୍ରଶ୍ନ 9 ଆଉ 25 ଦିଆଗଲା, ତାହେଲେ X equal to root over 9 into 25। ଉତ୍ତର କ'ଣ ହେଉଛି? ଏକ୍ସ ସମାନ ଆମର ଏଇଟା ଗୁଣିଗଲେ ହେବ 225 ଏବଂ 225ର ରୁଟ୍ ଓଭର ଆମର କେତେ ହେବ? ବର୍ଗମୂଳ 15। ତାପରେ ଯିବା ବୀଜଗାଣିତିକ ପ୍ରମାଣର ପ୍ରଭାବ। ପ୍ରମାଣ କର ଯେ A square plus B square O B square plus C square ମଧ୍ୟ ସମାନୁପାତି A B plus B C ହେବେ। ପଦକ୍ଷେପ 1, ଦତ୍ତ ବି ହେଉଛି ଏ ଓ ସିର ମଧ୍ୟ ସମାନୁପାତି, ଅର୍ଥାତ୍ ବି ସ୍କୋୟାର ଇକ୍ୱାଲ୍ ଟୁ ଏ ଓ ସି ବା ଏ ସି। ପଦକ୍ଷେପ 2ରେ ପ୍ରାମାଣ୍ୟ ସ୍ଥାପନ ଯେଉଁଟା ରହିବ, ପ୍ରମାଣ କରିବାକୁ ହେବ ଆମର କ'ଣ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ବ୍ରାକେଟ୍ ଦେବ, ବି ସ୍କୋୟାର ପ୍ଲସ୍ ସି ସ୍କୋୟାର bracket ଦେବ, ସମାନ ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର। ପଦକ୍ଷେପ 3, ମୂଲ୍ୟର ପ୍ରୟୋଗ। ବାମ ପାର୍ଶ୍ୱରେ ବି ସ୍କୋୟାର ବଦଳରେ ଏ ସି ପ୍ରୟୋଗ କରନ୍ତୁ। ଯେମିତିକି ଆମର ଏ square plus A C, A C plus C square, ଦୁଇଟା ଯାକର ବ୍ରାକେଟ୍ ରହିବ। ପଦକ୍ଷେପ 4ରେ ସିଦ୍ଧାନ୍ତ, ଏ ଏ ପ୍ଲସ୍ ସିର ବ୍ରାକେଟ୍ ଇଣ୍ଟୁ ସି ଏ ପ୍ଲସ୍ ସିର ବ୍ରାକେଟ୍ ସମାନ ଏ ସି ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ସମାନ ବି ସ୍କୋୟାର ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ସମାନ ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର ସମାନ ଡାହାଣ ପାର୍ଶ୍ୱ। ଏଟାକୁ ପ୍ରମାଣ କରାଗଲା। ଗୋଟେ ଉଦାହରଣ ସ୍ୱରୂପ ଏହାକୁ ପ୍ରମାଣ କରାଯାଇଛି। ଏହାକୁ ଆପଣମାନେ ଖାତାରେ କରିପାରିଲେ ଆହୁରି ଅଧିକ କିଛି ଜାଣିପାରିବେ, ନିଜେ ଜାଣିପାରିବେ। ତାପରେ ଯିବା ସମସ୍ୟା ସମାଧାନ। ସନ୍ତୁଳନ ସ୍ଥାପନ। 1, 6, 16 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ କ୍ରମିକ ସମାନୁପାତି ହେବେ? 1 ପ୍ଲସ୍ ଏକ୍ସ ବିୟୋଗତକ 7 ପ୍ଲସ୍ ଏକ୍ସ, 7 ପ୍ଲସ୍ ଏକ୍ସ ବିୟୋଗତକ 17 ପ୍ଲସ୍ ଏକ୍ସ। ଯଦି ଏହାକୁ ଆମେ କ୍ରସ୍ ଗୁଣନ ବା ଯେଉଁଟାକୁ କହିବା ବଜ୍ର ଗୁଣନ ଦ୍ୱାରା ଏହାକୁ ଆମେ ଜାଣିପାରିବା। 1 ପ୍ଲସ୍ ଏକ୍ସ, ଏପଟେ ଆସିଲା 70 ପ୍ଲସ୍ ଏକ୍ସ, ଏପଟେ ହେଉଛି ଆମର 7 ପ୍ଲସ୍ ଏକ୍ସ, ଯେହେତୁ ଦୁଇଥର ଅଛି ଏହାର ହୋଲ୍ ସ୍କୋୟାର। ତାହେଲେ ସେଇ ଅନୁସାରେ ଆମେ କରିବା 17 ପ୍ଲସ୍ 18 ଏକ୍ସ ପ୍ଲସ୍ ଏକ୍ସ square. ଏଠି ଏକ୍ସ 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 ସ୍କୋୟାର ହେଇଗଲା, ଏଠି 70 ପ୍ଲସ୍ 1 ହେଇଗଲା 18 ଏକ୍ସ। ଓକେ, ତାପରେ ଏହାକୁ ସମାଧାନ କରିକି ଆମର 4 ଏକ୍ସ ସମାନ 32, ଇକ୍ୱେସନ୍ that X ସମାନ 8। ଏବେ ଦେଖିବା ମାଷ୍ଟର ସାରାଂଶ ବା ଅନୁପାତର ଅନ୍ତିମ ବ୍ଲୁ ପ୍ରିଣ୍ଟ। ଏଟା ସାଧାରଣ ସମାନୁପାତର ଏଇ ଫର୍ମୁଲାଟାକୁ ପ୍ରୟୋଗ କରିବ। ପ୍ରାନ୍ତ ରାଶିର ଗୁଣଫଳ ସମାନ ମଧ୍ୟମ ରାଶିର ଗୁଣଫଳ। ଯେମିତିକି ଏ ଅନୁପାତ ବି ସମାନ ସି ଅନୁପାତ ଡି, ଇକ୍ୱେସନ୍ ଏ ଡି ସମାନ ବି ସି। କ୍ରମିକ ଅନୁପାତରେ ଏ ଅନୁପାତ ବି ସମାନ ବି ଅନୁପାତ ସି, ଇକ୍ୱେସନ୍ ବି ସ୍କୋୟାର ସମାନ ଏ ସି, ବି ବି କ୍ୟାନସେଲ୍ ହେଇଗଲା। ନିର୍ଣ୍ଣୟ ସୂତ୍ର ଡ୍ୟାସବୋର୍ଡ଼ରେ ରହିଛି, ଆପଣ ଦେଖିପାରୁଥିବେ। ଏସବୁ ବିଭିନ୍ନ ସବୁ ମାର୍କ ଦିଆହେଇଛି, କେଉଁଠି ବ୍ଲୁ ମାର୍କ ଦିଆହେଇଛି, କେଉଁଠି ରେଡ଼୍ ମାର୍କ ଦିଆହେଇଛି। ଏହା ତୁମକୁ ଇମ୍ପୋର୍ଟାଣ୍ଟ ବୋଲି ଦିଆହେଇଛି। ମଧ୍ୟ ସମାନୁପାତର କ'ଣ ନା ଏକ୍ସ ସମାନ ରୁଟ୍ ଓଭର ଏ ବି। ତୃତୀୟ ସମାନୁପାତର X equal to B square Bai ଏ। ଚତୁର୍ଥ ସମାନୁପାତିର X equal to B C Bai ଏ। ତେଣୁ ଏସବୁକୁ ମନେ ରଖିବେ ଏବଂ ଅନୁପାତ ସମାନୁପାତ କରିବା ସମୟରେ ଏସବୁ ବହୁତ ଉପାଦେୟ ହେବ ଏବଂ ଆପଣମାନେ ଏହାକୁ ଖାତାରେ ଯଦି କରୁଛନ୍ତି ଦେଖିକି ଏବଂ ବିଭିନ୍ନ ଉଦାହରଣ ନେଇକି, ତାହେଲେ ଏହା ନିଶ୍ଚିତ ରୂପେ ଆପଣଙ୍କୁ ବୁଝା ପଡ଼ିବ ଏବଂ ବହୁତ ଭଲ ଭାବରେ ବୁଝିବେ। ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ବହୁତ ଭଲ ଭାବରେ ବୁଝିପାରିଥିବେ ଏବଂ ଏ ଫର୍ମୁଲା ଗୁଡ଼ିକୁ ଖାତାରେ ଲେଖି ରଖନ୍ତୁ ଏବଂ ଆଗାମୀ ଦିନରେ ମୁଁ ଆପଣମାନଙ୍କ ନିମିତ୍ତ ଆହୁରି ଅନେକ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହା ଆଗକୁ ମୋତେ ଅନେକ ଗୁଡ଼ିଏ ଭିଡ଼ିଓ ଆଣିବା ପାଇଁ ଉତ୍ସାହିତ କରିବ ଏବଂ ଆଗକୁ ମୁଁ ଏଜୁକେସନ୍ ସମ୍ବନ୍ଧୀୟ ଅନେକ ଭିଡ଼ିଓ, ପ୍ରୋଜେକ୍ଟ ଖାଲି ନୁହେଁ, ବହୁତ କିଛି ଆପଣମାନଙ୍କ ପାଇଁ ନେଇ ଆସିବି, ଯାହା ଆପଣମାନଙ୍କ ନିମିତ୍ତ ନିତ୍ୟାନ୍ତ ଆବଶ୍ୟକ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।